ଯେହେତୁ ଜନଗଣନା ଚାଲିଛି, ତାର କଥା ବିଚାରକୁ ନିଆଯିବ। ଏପର୍ଯ୍ୟନ୍ତ ଆ ଉପରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇନାହିଁ। ଦେଖନ୍ତୁ, ଇଏ ଚର୍ଚ୍ଚା ହେଉଛି, କିନ୍ତୁ ବାସ୍ତବତା ରୂପ କିଛି ଏପର୍ଯ୍ୟନ୍ତ ଡିସ୍କସନ୍ ବା ଆ ଉପରେ ବିସ୍ତୃତ ଆଲୋଚନା ହେଇନାହିଁ। ଯେହେତୁ ଜନଗଣନା ଚାଲିଛି, ତାର କଥା ବିଚାରକୁ ନିଆଯିବ। ଏପର୍ଯ୍ୟନ୍ତ ଆ ଉପରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇନାହିଁ। ଜନଗଣନା ପରେ ଯେଉଁ ୱାର୍ଡ଼ର ବିଭାଗୀକରଣ ହେଉଛି ବା କେଉଁ ୱାର୍ଡ଼ରେ କ'ଣ ସେଟାକୁ କହୁଛନ୍ତି ଆମର ରିଜର୍ଭେସନ୍, ଏସବୁ ଫାଇନାଲ୍ ହେଇସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ବା ତାଙ୍କ ସାଙ୍ଗରେ ବୈଠକ ହେଲା ପରେ ଆ ଉପରେ ନିଷ୍ପତ୍ତି ନିଆଯିବ। ଏପର୍ଯ୍ୟନ୍ତ ଆ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆବଶ୍ୟକତା ରହିଛି କେମିତି? ସେମିତି ଏବେ କିଛି ଅନୁଭବ କରାଯାଇ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେବେ ଏବଂ ବୈଠକ ହେଲା ପରେ ଆ ଉପରେ ଯାହା କୁହାଯାଉଛି କି ଦଳର ଆପଣ ସଭାପତିଙ୍କ ସହିତ ବିଭିନ୍ନ ବିଧାୟକ ବି କଥାବାର୍ତ୍ତା ଆଲୋଚନା ହେଇଛି ଯେ ସେ ଆଲୋଚନାରେ ହେଇଛି ଯେ ଦେଖନ୍ତୁ, ଦଳରେ ଯଦି କିଛି ଆଲୋଚନା ହେଇଥିବ, ସେ ବିଷୟରେ ମୋତେ ଅବଗତ ନାହିଁ। ଦଳରେ କିଏ ଆଲୋଚନା କରିଥାଇପାରେ, ଆଲୋଚନା ହେଇଥାଇପାରେ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। କିନ୍ତୁ ସରକାରୀ ସ୍ତରରେ ସରକାରଙ୍କର ଏଭଳି କୌଣସି ନିଷ୍ପତ୍ତି ହେଇନାହିଁ। ହେଲେ ମୁଁ ଆପଣମାନଙ୍କୁ କହିବି। 2018ରେ ଏମିତି ସରକାର ବଦଳିଥିଲେ, ବିଲ୍ ପାସ୍ ନାଇଁ, ସେମିତି ଏବେ କିଛି ନିଷ୍ପତ୍ତି ନିଆଯାଏ ନାହିଁ। ଜନଗଣନା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଆକୁ ନିଷ୍ପତ୍ତି ନିଆଯିବ।